ପିମ୍ପୁଡ଼ି ଆଉ ହାତୀ ବିଷୟରେ ଗୋଟେ କଥା ହେଲା। ମୁଁ ପଢିବି ତମେ ମନ ଦେଇକି ଶୁଣିବ ତାପରେ ମୁଁ କହିବି ଯୋଉ ତମେ କହିବ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା କୁହ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା ବିଚାରିଲେ ଆଖୁ ଚାଷ କରିବା ଯତନେ କିଆରି ତିଆରି କଲେ ବାଛି ବାଛି ଚାରା ଲଗାଇ ଦେଲେ କିଆରିରେ ଦେଲେ ବାଡ଼ ଘେରାଇ ହାତୀ ମାଙ୍କଡ଼କୁ ଦେଲେ ଜଗାଇ ବଢ଼ିଗଲା ଆଖୁ ହେଲା ପାକଳ ହାତୀରୁ ପାଟିରୁ ଗଢ଼ିଲା ଲାଳ ଆଖୁ କିଆରିରେ ପଶିଲା ହାତୀ ଚମ୍ପା ଗଛ ତଳୁ ଡାକିଲା ହାତୀ ଶୁଣିକି ପିମ୍ପୁଡ଼ି ଆସିଲେ ଧାଇଁ ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଳାଇଲା ଜୀବନ ଧରି କିଆରିରେ ହାତୀ ରହିଲା ନାହିଁ ଖୁସିରେ ପିମ୍ପୁଡ଼ି ଉଠିଲେ ଗାଈ ହାତୀ ଖାଇଯିବ ଆମ ସମ୍ପତ୍ତି ଛାଡ଼ି ଦେବୁ ଆମେ ପିମ୍ପୁଡ଼ି ଜାତି ମାନେ କଣ ହେଲା ଏକଦର ବଳ ମାନେ ପିମ୍ପୁଡ଼ି ଆଉ ହାତୀ ବିଷୟରେ ଏ ଗୀତ। ଆଚ୍ଛା ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା ମାନେ କଣ ପିମ୍ପୁଡ଼ି ମାନେ ବସିକି ଗୋଟେ ସଭା ଆୟୋଜନ କଲେ କଣ କଲେ ନା ବିଚାରିଲେ ଆଖୁ ଚାଷ କରିବା କଣ କଲେ କହିଲେ ଆମେ ଆଖୁ ଚାଷ କରିବା